ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଶାଗ ମୁଗ ଉପମା। ସେଥିପାଇଁ ଆବଶ୍ୟକ ଧୁଆଯାଇଥିବା ଶାଗ, ଧୁଆଯାଇଥିବା ମୁଗ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ବଟର ଆଉ କିଛି ଭଜା ଗୁଣ୍ଡ କରି ରଖା ହେଇଥିବା ଚିନାବାଦାମ। ପ୍ରଥମେ ଆମେ କରେଇରେ ତେଲ ଗରମ କରିବା। ତେଲ କିଛି ସମୟ ଗରମ ହେଲା ପରେ ସେଥିରେ ଆମେ ବଟର ପକାଇବା। ବଟର ଗରମ ହୋଇ ଆସିଲେ ଏହାକୁ ଆମେ ଲୋ ସିମ୍ରେ ହିଁ କରିବା। ବେଶୀ ହାଇ ସିମ୍ ହେଲେ ପାଗ ଖରାପ ହେଇଯିବ। ଦେଖନ୍ତୁ, ବଟରଟା ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି। ଭଲ ଭାବରେ ମେଲ୍ଟ ହୋଇ ଆସିଲେ ଏହିପରି ଭାବରେ ମେଲ୍ଟ ହୋଇ ଆସିଲେ ଆମେ ସେଥିରେ ଗୋଟା ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ଯେଉଁ ଧୋଇକି ଭଲ ଭାବରେ ପାଣି ଛାଡ଼ିକି ରଖିଥିବା ମୁଗ ଡାଲିକୁ ଆମେ ସେଥିରେ ପକାଇ ଭଲ ଭାବରେ ଭାଜିବା। ମୁଗ ଡାଲିଟି ଭଲ ଭାବରେ ଆମେ ତାକୁ ତେଲରେ ଆଉ ବଟର ଯେଉଁ ଦେଇଥିବା ସେଥିରେ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବଟର ସାଙ୍ଗରେ ମୁଗ ଡାଲିଟି ଭଲ ଭାବରେ ଲାଲ ଲାଲ କରିକି ଭାଜିବା। ସେଥିରେ ଆମେ ଶାଗୁ ଆଡ଼୍ କରିବା। ଶାଗୁ ମୁଗ ଭଲ ଭାବରେ ଆମେ ଗୋଳାଇ ଦେବା। ଯେଉଁମାନେ ଆମର ଏଇ ଚ୍ୟାନେଲ୍ ସବୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶାଗ ମୁଗ ଅଳ୍ପ ସମୟ ଭାଜି ହେଇସାରିଲା ପରେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଶାଗ ମୁଗରେ ଭଲ ଭାବରେ ଗୋଳାଇ ସାରିଲା ପରେ କଟା ହୋଇ ରଖାଯାଇଥିବା କଞ୍ଚା ଲଙ୍କାକୁ ଆମେ ପକାଇବା। ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ଦେବା। ତାପରେ ସେଥିରେ ଭଜା ହେଇ ରଖା ହେଇଥିବା ଚିନାବାଦାମ ଗୁଣ୍ଡ ସବୁ ପକାଇଦେବା। ତାପରେ ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ମିଶିଗଲା ପରେ ବହୁତ ସୁନ୍ଦର ଦେଖାହେଉଛି। ତାପରେ ଆମେ ତାକୁ ଗୋଟେ ଭଲ ପ୍ଲେଟ୍ରେ କାଢ଼ିକି ଧନିଆ ପତ୍ର ଦେଇ ସଜାଇଦେବା। ଏହାକୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆକୁ କମେଣ୍ଟ କରିକି ଆମକୁ ଜଣାଇବେ। ରହିଲି, ଜୟ।